हाय फ्रेंड्स, गुड मॉर्निंग, जय जगन्नाथ। मु निरुपमा आपण मानको मो यूट्यूब चैनल को स्वागत जणौछि। तो आपण माने केमिति अछन्ति? आउ आशा करछि आपण माने समस्त भल रहथिबे। मु भी भल अछि। तो आज होछि आपण मानको देखौछि माने कोन कहले एटा बुद्धि ओसार लास्ट पाळी। तो मु देखै नथली को पाळी एनो गां को पळैथिले आउ मथरे अनुसुधि आइथिले इनथि के मु उसा करनथिले। तो एटा लास्ट पाळी। तो हमर जणे जा से ठाकुर ଙ୍କର ମୂର୍ତ୍ତି ଯେଉଁ ହଳଦୀରେ ତିଆରି କରୁଛନ୍ତି ମା ପୁଅ ବୁଦ୍ଧି ଓଷାରେ ମା ପୁଅଙ୍କୁ ମାନେ ହଳଦୀରେ ଥାପୁଛନ୍ତି। ତ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ମଣ୍ଡିଏ ବାପେ ଗଲେ ସମସ୍ତେ ସହିଲେ ଘରେ ଦେଖିବ ଯିବା।
ସମୁଦ୍ର ପାଣିରେ ଯେତେ ଆଉ ଡାଲମା ବାପ ପୁଅ ତାଙ୍କର ଖିଆ ସରିଲାଣି ତ ଆସି କେତେଟା ବାଜିଲାଣି 11:30 ନା କେତେ 11:00 ବାଜିଲାଣି କେତେଟା ବାଜିଲାଣି ଆସି ଯେତେବେଳେ ହେଲାଣି ତ ଖାଇ ବସିଛୁ ରାତି ହେଲାଣି ବାପ ପୁଅ ଯାକ ମୋବାଇଲ ଦେଖୁଛନ୍ତି ଦେଖୁନୁ କେତେଟା ବାଜିଲାଣି ପୁଅ ତ ପିଠିରେ କ'ଣ ଗୋଟେ ଚାଲୁଛି ପିଠିରେ ଗୋଟେ କ'ଣ ଚାଲୁଛି ଏଗାରଟା 20 ହେଲାଣି ପିଇ ହେଲାକୁ ଡେରି ହେଇଗଲା କାହିଁକି ନା ଇଏ ଆମ ଗାଁରେ ଆର ସାହିରେ ଗଣେଶ ବିସର୍ଜନ କରୁଥିଲେ ତ ଦେଖିକି ଆସିଲା ବେଳକୁ ଖାଇଲା ବେଳକୁ ଡେରି ହେଇଗଲା ତ ଖିଆ ପିଆ ସରିଲାଣି ତ ରାତି ଶୋଇବୁ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକିଏ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ସେୟାର୍ କରିବେ କମେଣ୍ଟ କରିବେ ମୁଁ ବ୍ଲଗ୍ଟା ଟିକିଏ ରଖିଦେଉଛି ଗୁଡ଼୍ ନାଇଟ୍